ପୃଥିବୀରେ ବହୁତ ଲୋକ ଅଛନ୍ତି ଯିଏ ପଶୁପକ୍ଷୀଙ୍କ ପ୍ରତି ପ୍ରେମ କରନ୍ତି। ଆଜି ବି ଅନେକ ଲୋକ ଅଛନ୍ତି ପଶୁଙ୍କ ପ୍ରତି ନିଜର ପ୍ରେମ ଦେଖାଇଥାନ୍ତି। ଏମିତିକି କିଏ କୁକୁର ରଖନ୍ତି ଆଉ କିଏ ବିଲେଇକୁ ଘରେ ରଖିଥାନ୍ତି। ରାଜଧାନୀର ମଞ୍ଚେଶ୍ୱରରେ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆରାଧ୍ୟା ବିଶ୍ୱାଳ ଓ ନୈଶା ବିଶ୍ୱାଳ ବୁଲା କୁକୁରକୁ ଭଲ ପାଇ ବସିଛନ୍ତି। ବୁଲା କୁକୁର ଛୁଆଙ୍କୁ ସେମାନେ ଖାଇବାକୁ ଦେବା ସହ ତା ସହ ଖେଳିଥାନ୍ତି। ଏମାନେ କୁନି ବୟସର ହୋଇଥିଲେ ମଧ୍ୟ ପଶୁଙ୍କ ପ୍ରତି ପ୍ରେମ ବହୁତ ନିଆରା। ଦେଖନ୍ତୁ ଏହି ଭିଡିଓ, କୁନି ଝିଅଟି କିଭଳି ଭାବରେ କୁକୁର ସହ ଖେଳୁଛି ଆଉ କୁକୁର ଛୁଆମାନେ ମଧ୍ୟ ତା ବନ୍ଧୁ ଭାବେ ବେଶ ଖେଳୁଛନ୍ତି। କୁକୁରଟି ଏପଟ ସେପଟ ହେଇ ଗଡ଼ୁଛି ଆଉ କୁନି ଝିଅଟି ତା ଦେହରେ ହାତ ମାରି ତା ସହ ବେଶ ମଜା ନେଉଛି। କୁକୁରଙ୍କ ଏଭଳି ଭଲ ପାଇବା ଦୃଶ୍ୟ ସମସ୍ତଙ୍କ ମନକୁ ବେଶ ଛୁଇଁଛି। କଅଳ ବୟସରେ ସେମାନଙ୍କ ପଶୁ ପ୍ରତି ପ୍ରେମ ଭାବନା ବାସ୍ତବିକ ମାନିବାକୁ ହେବ। ପଶୁର ବି ହୃଦୟ ଅଛି ଆଉ ତାର ବି ହସି ଖେଳି ବଞ୍ଚିବାର ଅଧିକାର ଅଛି ବୋଲି ଏମାନେ ଦର୍ଶାଇଛନ୍ତି। ରାଜଧାନୀରେ ବହୁତ ବୁଲା କୁକୁର ବୁଲନ୍ତି, ହେଲେ ଏତେ କମ୍ ବୟସରୁ କୁକୁରକୁ ଖାଇବାକୁ ଦେଇ ତାକୁ ଖୁସିରେ ରଖିବା ବହୁତ କମ୍ ଲୋକ କରିଥାନ୍ତି। ତେବେ ଆପଣ ଏହି ଭିଡିଓକୁ ଦେଖିଲେ କ'ଣ କହିବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ।